ଅପରାହ୍ନ ସମସ୍ତଙ୍କୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠୀଗଣ, ମୁଁ ଗଙ୍ଗୋତ୍ରୀ ବେହେରା ଶ୍ରେଣୀ ଅଷ୍ଟମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲମୁଣ୍ଡାର ଜଣେ ଛାତ୍ରୀ ଅଟେ। ଆଜି ବକ୍ତୃତା ଶକ୍ତିର ପୂଜା ଓ ସୁରକ୍ଷିତ ନାରୀ ସମାଜ ସତ୍ୟ ବିଜୟା ଦଶମୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଗୌରବ ମନେ କରୁଅଛି। ବିଜୟା ଦଶମୀ ଅଟେ ଶକ୍ତି, ସାହସ, ନ୍ୟାୟର ପର୍ବ। ଆମେ ମା ଦୁର୍ଗାଙ୍କୁ ପୂଜା କରିଥାଉଁ, ଯିହ୍ନେ ଅସୁର ନାଶିନୀ, ଶକ୍ତିର ପ୍ରତୀକ। ସେ କେବଳ ପୌରାଣିକ ଦେବୀ ନୁହେଁ, କିନ୍ତୁ ପ୍ରଶ୍ନ ହେଉଛି ଆମେ କେବଳ ପୂଜା କରିବାରେ ସୀମିତ ରହୁଛୁ କି? ସତ୍ୟ ବିଜୟା ଦଶମୀ କେବଳ ପାଳିତ ପର୍ବ ନୁହେଁ, ସମାଜରେ ନାରୀ ସୁରକ୍ଷା ଓ ସମ୍ମାନ ଦେବାରେ। ଆଜିର ବୁଝିବା ଦରକାର, ମାଙ୍କ ପ୍ରତିମାରେ ଆମେ ଅଷ୍ଟଭୁଜା ଦେଖୁଛୁ। ସେଇଟି ସହିଷ୍ଣୁତା, ସାହସ, ଜ୍ଞାନରେ ଦେବା ଏବଂ କରୁଣାରେ ନ୍ୟାୟର ପ୍ରତୀକ। ସେହି ଗୁଣଗୁଡ଼ିକୁ ନାରୀମାନେ ପ୍ରଦର୍ଶନ କରିଛନ୍ତି ପ୍ରତିଦିନ। ମା ଶିକ୍ଷିକା ଭାବେ, ଡାକ୍ତର ସିନା ବିଜ୍ଞାନୀ ଭାବେ। ତେଣୁ ବିଜୟା ଦଶମୀର ଅର୍ଥ ଯାହାରେ ଆମେ ଦେବୀଙ୍କୁ ପୂଜା ନ କରି ଆମେ ନାରୀ ସମାଜକୁ ସମ୍ମାନ ଓ ସୁରକ୍ଷା ଦେବାରେ। ଆମେ ଆମ ପୂର୍ବରୁ ସଂକଳ୍ପ କରିବା, ପ୍ରତ୍ୟେକ ନାରୀଙ୍କୁ ଆମେ ଦେଖିବା ଶକ୍ତିର ରୂପେ। ପ୍ରତ୍ୟେକ ନାରୀଙ୍କୁ ପରିବେଶ ସୁରକ୍ଷା ସମାଜର ଦାୟିତ୍ୱ। ପ୍ରତ୍ୟେକ ନାରୀଙ୍କୁ ଆମେ ସମାଜକୁ ଆଗେଇ ନେବା ହେଲେ ଆମେ ନାରୀଙ୍କୁ ସେମାନଙ୍କୁ ପରିବେଶ ପରିଚ୍ଛନ୍ନତାରେ ଏବଂ ଆଗକୁ ନେବା। ବିଜୟା ଦଶମୀ କାହିଁକି ବିଜୟା ଦଶମୀ? ମା ଦୁର୍ଗା ଅସୁର ନାଶିନୀ ମହିଷାସୁରଙ୍କୁ ବଧ କରିଥିଲେ ଏବଂ ସେଥିରେ ସ୍ମୃତି ବିଜୟା କରିଥିଲେ। ସେଥିର ସନ୍ଦେଶ ପ୍ରତ୍ୟେକ ନାରୀ ଏବଂ ଝିଅଙ୍କୁ ଏଥିରେ ପ୍ରତିବିମ୍ବନ କରାଯାଏ। ମା ଦୁର୍ଗା ଯେମିତି ଅସୁର ନାଶିନୀ ମହିଷାସୁରକୁ ଯେନ୍ତା ବଧ କରିଥିଲେ, ସେମିତି ଆମେ ମଧ୍ୟ କରିବାର ଉଚିତ। କେବେ ବି ପର୍ବକୁ ଉତ୍ସବ ପାଳିତ ପର୍ବ ନୁହେଁ, ଏକ ସାମାଜିକ ପୀଠ। ଆମର କର୍ତ୍ତବ୍ୟ ନାରୀ ସମ୍ମାନ ଓ ସ୍ଥାନ ଦେବା। ପ୍ରତ୍ୟେକ ନାରୀର ସ୍ନେହ, ଆଦର ଏବଂ ସମ୍ମାନତାରେ ଆମେ ସମସ୍ତଙ୍କର ଆଦରଣୀୟ। ଏବଂ ନାରୀ ପରିବାରର ଦାୟିତ୍ୱ ନୁହେଁ, ସେ ସମାଜର ପରିଚାଳନା ଏବଂ ପ୍ରେରଣା। ପ୍ରତ୍ୟେକ ନାରୀଙ୍କୁ ଆମେ ଶିକ୍ଷା ଦେବା, ତାହେଲେ ଭୟ ନାହିଁ ସମାଜରେ। ଏବଂ ପ୍ରତ୍ୟେକ ନାରୀ ଏବଂ ପୁରୁଷଙ୍କୁ ଅବଚରିତ ନ କଲେ ପ୍ରଚାର କର। ଏବଂ ଆମର କର୍ତ୍ତବ୍ୟ ରଖିବା ନାରୀ ସମାଜରେ ଆମକୁ ସମ୍ମାନ, ସୁରକ୍ଷା ଏବଂ ଶିକ୍ଷାରେ ମହତ୍ତ୍ୱ। ବିଜୟା ଦଶମୀରେ କିଛି ମହତ୍ତ୍ୱ। ଏଥିରେ ବିଜୟା ଦଶମୀ ଉପଲକ୍ଷେ ମା ଦୁର୍ଗାଙ୍କରେ ସେହି ନାରୀଙ୍କ ବିଷୟରେ କୁହାଯାଇଛି। ମୋର ବକ୍ତବ୍ୟ ଶେଷ ରଖୁଛି। ଧନ୍ୟବାଦ।